तुंडे तंड विनिरति वितनुते कडंबिनी प्रकुरुते कन्ने बुद्धिभ्यो स्पृहा चेत प्रंगण संगि निर्विजयते सचे इंद्रियाणांकृति जाने जनिता कियद भीर अमृते कृष्ण इति बन्ना द्वई कृष्ण इति भगवते वासुदेवाय ए अबल करा शांते युद्ध सरी जाई छी हां ए युधिष्ठिरंकर राज्य अभिषेक हेई सारी छी से अभिषेक त हेई गेले राज्य राज्य रो राजा हेले युधिष्ठिर हस्तिनार सम्राट पांडव को बड़ भाई छी भगवान कृष्ण डाकिले पांडव पांच भाई सुन निजर कर्तव्य करिवो निज कर्तव्य रे केबे अवहेला करिवो नाही किंतु ए पर्यंत जणे व्यक्ति जीवित अछंते तांकु तमे ए पर्यंत देखा करी ना हो साते हां मालार त धर सबार मरि गेले हां जणे आउर के कोनी लुचि जबी बंची छि ना अरे सिए बंची छि सिए होचंते मूल स्रष्टा से गछर मूल आउ केही नुह सरसज्जिया रे साहित अवस्था रे अछंते पितामह भीष्म पितामह भस्म भीष्म भीष्म कृष्ण डाकिले पांडव मानंकु चलो पितामह भीष्म वर्तमान अंतिम यात्रा रो यात्री हैं शेष समय रे टिके दर्शन करिवो तांको पाखुरु मूल्यवान उपदेश किछि ग्रहण करिवो चलो चलंतु सखा सब पांडव मानंकु संगरे धरी बहु द्रौपदी को संगरे धरी जाई के पहुंची गले पितामह भीष्म जोठी सरसज्जिया रे सोई चंती आ भगवान कृष्ण गले भीष्मंकर पाद आनी केमती मुंडे रे मारिले अभिवादन शैलस्य नित्य बुद्ध पसेबिना चत्वारि तस्य वर्धन्ते आयुर्विद्या यशो बल ए न्याय रे मुंडिया मारिले अरे पितामह भीष्म एमती कणे की अनैले किए कृष्ण ओ मो मृत्यु को मंगलमय करबा पई तमे अंतिम काल रे मते देखा दबा को आसी छ ना केशव ए भीष्म कहु चमती अवलोकन रे साते कृष्ण कहले नाही पितामह मु आसीबार कारण अलगा ना कोन ना मु एहिते पई आसी छी जे पांडव पांच भाई मो संगरे आसी चंती ए पितामह युधिष्ठिर हस्तिनार राजा हि जाइचंती आउ अन्याय नाही अधर्म नाही पाप नाही सब किछि समाधान हि जाइचि भीष्मंकर ओठ कणरे टिके हस फुटी उठिला कला मो मा को मो कथा देइथिले मो मा को मा सत्यवती के मो कथा देइथिले मालो तो हस्तिना संपूर्ण साम्राज्य जे पर्यंत निष्कंटक नहैचि से पर्यंत मु मरिबिनी
ଆଜି ଶୁଣିଲି ତମ ପାଖରୁ ନିଷ୍କଣ୍ଟକ ହେଇଯାଇଛି ଏବଂ ସୂର୍ଯ୍ୟଙ୍କର ଗତି ମଧ୍ୟ ଉତ୍ତରାୟଣ ହେଇଗଲାଣି। ଆଉ କାହିଁକି ରହିବି ଏ କଷ୍ଟ ସହିକି, ଏ ପୀଡ଼ା ସହିକି। ତମକୁ କେଶବ ଦେଖିଲି ଏବେ ବିଦାୟ ନେଇଯିବି, ମରିଯିବି। ଇଚ୍ଛା ମୃତ୍ୟୁ ବର ପାଇଛନ୍ତି ନା ଭୀଷ୍ମ। ଏଇଠି କୃଷ୍ଣ କହିଲେ, ନା ପିତାମହ, ଆହୁରି ଗୋଟେ କାମ ବାକି ଅଛି ନା କଣ? ତମ ଜୀବନର ଲମ୍ବା ଅନୁଭୂତି କିଛି କିଛି କୁହନ୍ତୁ ନା ଏ ପାଣ୍ଡବ ମାନଙ୍କୁ, ଏମାନଙ୍କର ଯାତ୍ରା ପଥରେ ସହାୟକ ହବ। ପିତାମହ ଭୀଷ୍ମ ଅନେଇଲେ, ବାରେ କହ୍ନେୟା, ବାହ, ନିଜେ ସବୁ କିଛି ଜାଣି ଅନ୍ୟକୁ କେମିତି ପ୍ରଶଂସା କରିବାକୁ ହୁଏ, ଏ କଥା ତୋ ପାଖରୁ ଶିଖିବା କଥା। କୃଷ୍ଣ କହିଲେ, ନାଇଁ ପିତାମ, ମୁଁ କହନ୍ତି ଯେ, କିନ୍ତୁ ମୁଁ କହିଲେ ଏମାନେ ଶୀଘ୍ର ମାନିବେନି, ଆପଣ କହିଲେ ଏମାନେ ଶୀଘ୍ର ମାନିବେ। କୁହନ୍ତୁ ନା କିଛି ଉପଦେଶ। ପିତାମ ଭୀଷ୍ମ କହିଲେ, କହିଲେ ରାଜା ଧର୍ମାନ୍, ପାଞ୍ଚ ପ୍ରକାର ଧର୍ମ ବାବଦରେ ପିତାମହ ଭୀଷ୍ମ ବୁଝେଇଥିଲେ ଏବଂ ବୁଝେଇଲା ବେଳେ ଗୋଟେ କଥା କହିଥିଲେ, ହେ ଯୁଧିଷ୍ଠିର, ତମେ ରାଜା ହେଇଛ, ମନେ ରଖ, ଜୀବନରେ କେବେ ପରଧନ ହରଣ କରିବନି ଏବଂ ଜୀବନରେ କେବେ ପରର ଧାର୍ତ୍ତା ହବନି, ପର କରଜ କେବେ ମୁଣ୍ଡରେ ଯେମିତି ନଥାଏ। ପିତାମହ ଭୀଷ୍ମ କହିଛନ୍ତି ଓଡ଼ିଆ ଭାଗବତ, ହରଇ ଯେହୁ ପରଧନ ନିନ୍ଦା ଏବଂ ପରର ଧାରୁଆ କେବେ ହବନି। ଭୀଷ୍ମ କହିଲେ, ଗୋଟେ ଛୋଟ ଗପ କହିବାକୁ ତମମାନଙ୍କୁ ମନ ହଉଛି। କହିଲା, କୁହନ୍ତୁ ନା। କହିଲା, ଶୁଣ, ପର ଧାରୁଆ ହେଲେ କଣ ହୁଏ? କଣ? ଭୀଷ୍ମ କହିଲେ, ଅବଲୋକରା, ଆମେ ଶୁଣିବା। କହିଲେ, ଶୁଣ ପାଣ୍ଡବ ମାନେ, ସରସଜ୍ୟାରେ ଶୋଇକି ଭୀଷ୍ମ କହୁଛନ୍ତି, ଅଯୋଧ୍ୟା ନଗରରେ ଜଣେ ଜ୍ଞାନୀ ପୁଣ୍ୟବନ୍ତ ଧାର୍ମିକ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହଉଛି ଭଦ୍ରଶୀଳ। ଭୀଷ୍ମ ବୁଝଉଛନ୍ତି, ଏ ଯୋଉ ଭଦ୍ରଶୀଳ ବୋଲି ଯୋଉ ବ୍ରାହ୍ମଣ ଥିଲେ, ଭାରି ଜ୍ଞାନୀ, ଭାରି ପଣ୍ଡିତ, ସବୁବେଳେ ଭଗବାନଙ୍କ ନାମ ଧରୁଥାନ୍ତି, ସବୁବେଳେ ଭଗବାନଙ୍କ ନାମ ସବୁବେଳେ ଚାଲିଥିବ। ପିତା ମାତା ଭବ ଏ ସଂସାର ସାରା ବିଷୟ ବିଶ୍ୱାସ ଭବ ଏ ସଂସାର ସାରା ବିଷୟ ବିଶ୍ୱାସ ଭକ୍ତିଗତ ଭୂଇପି ଭକ୍ତିଗତ ଭୂଇପି ଭକ୍ତିଗତ ଭଜରେ ରାମକୃଷ୍ଣ ହରିଙ୍କି, ଇଏ ବ୍ରାହ୍ମଣ ସବୁବେଳେ ରାମକୃଷ୍ଣ ଭଜନ କରୁଥିବେ। ଆରେ ଅବଲୋକରା, ଏଇ ଯୋଉ ଭଦ୍ରଶୀଳ ବୋଲି ଯୋଉ ଜ୍ଞାନୀ ବ୍ରାହ୍ମଣ, କଣ ହେଲା କହିଲୁ? ତାଙ୍କ ପାଖରେ ଗୋଟିଏ ପିଲାଟିଏ ଚାକର କାମ କରୁଥିଲା, ଘରେ ରହିଥିଲା, ଚଣ୍ଡାଳ ଜାତି, ତାଙ୍କ ଗୋରୁ ଫୋରୁ ଚରାଏ, ତାଙ୍କ ପାଖରେ କାମ କରେ। ତା ନାଁ ହଉଛି ଧନୁଆ। ଧନୁଆ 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 କଣ ହେଲା କହିଲୁ? ଏ ଧନୁଆଟି ଭାରି ବିଶ୍ୱସ୍ତ,
ସବୁବେଳେ ମାଲିକ କଥା ମାନେ ଭାରି ବିଶ୍ୱସ୍ତ ଭଦ୍ରଶୀଳ ବ୍ରାହ୍ମଣ ଜ୍ଞାନୀ ପଣ୍ଡିତ ଧନୁଆ ଟିକୁ ବି ଭାରି ଭଲ ପାଆନ୍ତି କଣ ହେଲା କହିଲୁ ଦିନେ ଧନୁଆ ଯାଉଥିଲା କୁଆଡେ ଜଙ୍ଗଲକୁ ଗୋରୁ ଚରେଇବାକୁ ଗୋଟିଏ ସାପ କାମୁଡ଼ି ଦେଲା ଧନୁଆଟି ସେଇଠି ପଡିକି ମରିଗଲା ଯଦି ମଲା ଯମରାଜା ଆସିଲେ ଧନୁଆକୁ ନେଇଗଲେ ମନେ ମନେ ଯେତେବେଳେ ଜାଣିଲେ ଯମରାଜା ଏଇଟା ଭଲ ପିଲାଟା ବୋଲି ତାକୁ ଆଉ ଦଣ୍ଡ ନ ଦେଇକି କହିଲେ ତୁ ଏ ଯମପୁରରେ ଚାକିରି କର ମୋ ପାଖରେ ଧନୁଆ ରହିଲା ଯମପୁରରେ ଚାକିରି କଲା ଚାକର ହେଲା ଧନୁଆ ଭୀଷ୍ମ ପିତାମହ କହୁଛନ୍ତି ପାଣ୍ଡବ ମାନଙ୍କୁ ପର ଧାରୁଆ ହେଲେ କଣ ହୁଏ ଶୁଣ ଉଦାହରଣ ଧନୁଆ ହେଲା ଚାକର ଯମରାଜାଙ୍କର ଯୋଉ ଲୋକ ମରନ୍ତି ଧନୁଆ ଯାଏ ଆଣିବାକୁ ଯମଦୂତ ହେଲା ପରା ସିଏ ଚାକିରି ପାଇଯାଇଛି ଯିବ ଲୋକ ଆଣିବାକୁ ଯିଏ ମରିବ ତାକୁ ଆଣିବାକୁ ଯିବ ଏଇ ଯୋଉ ବିତିଗଲା ବର୍ଷେ ଦି ବର୍ଷ ଆ ଭିତରେ ପଳେଇଲା ଦିନେ କଣ ହେଇଛି ନା ଏ ଭଦ୍ରଶୀଳ ବ୍ରାହ୍ମଣ ଯିଏ ତାଙ୍କ ଘର ପାଖରେ ସୁଶୀଳ ବୋଲି ଗୋଟିଏ ଲୋକ ସେ ଲୋକଟି ମଲା ଯଦି ମଲା ଇଏ ଧନୁଆକୁ ଜମ ପଠେଇଲେ ଯା ତାକୁ ଆଣିବୁ ଧନୁଆ ଯେତେବେଳେ ଆସୁଛି ତାକୁ ଆଣିବା ପାଇଁ ତାକୁ ନେଇକି ଆଣିବା ପାଇଁ ଆସିଲା ବେଳେ ମନରେ ଭାବିଲା କଲା ଏଇଠି ମୋ ପୂର୍ବ ମାଲିକ ଘର ଏଇଠି କୋଉଠି ଧନୁଆ ଦେଖିଲା ଆ ଏଇଟା ତମ ମାଲିକଙ୍କ ଘର ଦେଖିଲା ବେଳକୁ ଭଦ୍ରଶୀଳ ଠିଆ ହେଇଛନ୍ତି ଦୁଆର ମୁହଁରେ କିଏ ବ୍ରାହ୍ମଣ ଧନୁଆ ତା ନିଜ ରୂପ ଧରିକି ଠିଆ ହେଇ ପଡ଼ିଲା କହିଲା ଆଜ୍ଞା ପ୍ରଣାମ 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 ଭଦ୍ରଶୀଳ ନେଇଲେ କି ରେ ଧନୁଆ ଧନୁଆ ତୁ କୁଆଡେ ଯାଇଥିଲୁ ତୁ ପା ମରି ଯାଇଥିଲୁ ତତେ ପା ସାପ କାମୁଡି ଯାଇଥିଲା ତୁ ପା ମରି ଯାଇଥିଲୁ ଆଉ ପୁଣି ଏମିତି କଣ ଏବେ ସେ ତୁ ବଞ୍ଚିଲୁ ଧନୁଆ କହିଲା ମୁଁ କଣ ଆଉ ବଞ୍ଚିଛି କି କହିଲା ଆଉ କହିଲା ମୁଁ ମରିଛି ଯେ ମୋ ରୂପରେ ଠିଆ ହେଇଛି ମୁଁ ପା ଯମରାଜାଙ୍କ ଅଫିସରେ ଚାକିରି କରିଛି ମୁଁ ପରା ଲୋକ ମଲେ ନବାକୁ ଆଉଛି ମୋ କତିରେ ଚାକର ଥିଲୁ ମରିଗଲା ପରେ ଯାଇ ପୁଣି ଯମରାଜାଙ୍କ ଚାକିରି କୁଆଡେ ଆଇଥିଲୁ ତୁ ଏଇ ସୁଶୀଳ ତମ ଗାଁ ପିଲାଟିଏ ମଲା ତ ତାକୁ ନବାକୁ ଆଇଥିଲି ତମେ ତମେ କହୁନ ତମେ ତମ ପୁରୁଣା ମାଲିକ କହୁନ ତମର କଣ ଅଭାବ ଅସୁବିଧା ଯଦି ଅଛି ମୁଁ କରିଦେବି ଏଇଠି ଭଦ୍ରଶୀଳ ବ୍ରାହ୍ମଣ କହିଲେ ଆରେ ଧନୁଆ ମୁଁ ଯାହା କହିବି କରିଦେବୁ କାଳା କରିବି ନାହିଁ ନା ମୁଁ ଯାହା କହିବ ମୁଁ ସେୟା କରିଦେବି ବା ଯମରାଜାଙ୍କ ଚାକର ମୁଁ ଯାହା କହିବି କରିଦେବୁ ଏଇଠି ଭଦ୍ରଶୀଳ ବ୍ରାହ୍ମଣ କହିଲେ କହିଲେ ଆ ସେ ମୋର ଟିକେ ଭାରି ମନରେ ଟିକେ ଯମପୁରଟା ବୁଲିକି ଦେଖନ୍ତି ବଞ୍ଚିଥାଉଁ ଥାଉଁ ମଲେ ତ ସମସ୍ତେ ଯମପୁରକୁ ଯାଆନ୍ତି ମୁଁ ବଞ୍ଚିଥାଉଁ ଥାଉଁ ଟିକେ ଦେଖନ୍ତି ରେ ଯମପୁର ଏତିକି ଟିକେ କାମ କରିଦିଏ ଧନୁଆ କହିଲା ଏଇ କାମଟା କରିପାରିବିନି ନା ମୁଁ କରିଦେବି ଗୋଟେ କାମ କର ନା କ'ଣ ନା ଯେତିକି କରଜ ଧାର କରିଛ ତମ ଅଞ୍ଚଳରେ ଆଗ ସେସବୁ ସୁଝିଦିଅ ତାପରେ ତମ ଜୀବନ ଯାଇପାରିବନି ଧନୁଆ କହିଲା ଠିକ୍ ଅଛି ଯେତିକି କରଜ ଧାର କରିଥିଲେ ବ୍ରାହ୍ମଣ ସବୁ ସୁଝିଦେଲେ କହିଲେ ଘରେ କହିଦିଅ ତିନି ଦିନ ପାଇଁ କବାଟ କିଳିକି ଗୋଟେ ଘରେ ରହିବ ସେ ଘରୁ କେହି ବସିବେନି ମନା କରିଦିଅ ତମ ଘର ଲୋକଙ୍କୁ କିଏ ଧନୁଆ କହିଲା ଭଦ୍ରଶୀଳ କହିଲେ ଏଇ ମୁଁ ସବୁ ଧାର କରଜ ସୁଝିଦେଇଛି ତିନି ଦିନ କାଳ ମୋର ଗୋଟେ ବ୍ରତ ଅଛି ମୁଁ ଏ ଘର ଭିତରେ ରହିଲି କେହି କବାଟ ଖୋଲିବନି ମୋତେ କେହି ଡାକିବନି କହିକି କବାଟ କିଳିକି ରହିଲେ ଯେତେବେଳେ ରହିଲେ ଧନୁଆ ଉପର ବାଟରେ ଆସିଲା ତାଙ୍କୁ ଶୂନ୍ୟ ଶୂନ୍ୟ ବ୍ରାହ୍ମଣକୁ ନେଇକି ପଳେଇଲା ଯାଇକି ଯେତେବେଳେ ଯମପୁରରେ ପହଞ୍ଚିଲା ଆରେ ଅବଲଗରା ଏମିତି ବଢିଆ ମଜା କଥା ବାହାରି ଯେତେବେଳେ ଯମପୁରରେ ଯାଇକି ପହଞ୍ଚିଗଲା ଯମପୁରରେ ପହଞ୍ଚିଲା ପରେ ଆରେ ଇଏ ଭଦ୍ରଶୀଳ ଚାରିଆଡକୁ ଅନଉଛି ଇଏ କଣ କହିଲେ ଏଗୁଡା ସବୁ ନର୍କକୁଣ୍ଡ ଗୁଡାକ ଢାଙ୍କୁଣୀ ଖୋଲା ହେଇଛି ଦେଖ ଇଏ 28 ନର୍କକୁଣ୍ଡର ଢାଙ୍କୁଣୀ ଖୋଲା ହେଇଛି ଆହୁରି ଅଛି ଅନେକ 86 ନର୍କ ଯେତେବେଳେ ଲୋକ ଅଧିକ ପାପୀ ଅଧିକ ହୁଅନ୍ତି ସବୁ ନର୍କକୁଣ୍ଡରେ ଢାଙ୍କୁଣୀ ଖୋଲାଯାଏ ବ୍ରାହ୍ମଣ କହିଲେ କହିଲେ ଆରେ ଏଗୁଡ଼ାକ କି ନର୍କକୁଣ୍ଡ ଗୋଟି ଗୋଟିକା କହୁଛି କହିଲା ମୁଁ ତ କହିପାରିବିନି ଏତେ ତଥାପି କେଇଟା କହୁଛି ଶୁଣ ନା କ'ଣ ନା ତାମିଶ୍ର ଅନ୍ଧ ତାମିଶ୍ର ରୌରବ ମହାରୌରବ କୁମ୍ଭୀପାକ କାଳସୂତ୍ର ଅଶିପତ୍ର ବନ ଶୁକରମୁଖ ଅନ୍ଧକୂପ କୃମି ଭୋଜନ ସନ୍ଦସ ତପ୍ତମୂର୍ତ୍ତି ବଜ୍ରକଣ୍ଟକ ଶାଲମଳି ବୈତରଣୀ ପ୍ରୟୋଦ ପ୍ରାଣରୋଧ ବିଷମନ ଲାଲଭକ୍ଷ ସାରମୟାଦନ ଅବିଚା ଅପପାନ କ୍ଷାରକର୍ଦ୍ଦମ ରକ୍ଷଗଣ ସମ୍ଭୋଗ ଶୂଳପ୍ରୋତ ବଦଶୂଳ ବଟରୋଷ ପର୍ଯ୍ୟାବର୍ତ୍ତନ ଶୁଚିମୁଖ ଇଏ ହେଲା 28 ପ୍ରକାର ନର୍କ ଆହୁରି ଅଛି ଅଧିକା ଯୋଉଦିନ ପାପି ଅଧିକା ହେଲେ ସେଗୁଡା ସବୁ ଢାଙ୍କୁଣୀ ଖୋଲାଯିବ ଇଏ ସବୁ ଦେଖି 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 ଯାଉଛନ୍ତି କହିଲା ତୁ ମତେ ନେଇ ଚାଲେରେ ଏଠୁ ମୁଁ ଆଉ ମତେ ଭଲ ଲାଗୁନି ଦେଖିଲେ ଗୋଟେ ଲୁହାର ମୂର୍ତ୍ତିଟେ କହିଲେ ଏଇ ଲୁହା ମୂର୍ତ୍ତିଟା କଣ ପାଇଁ ଅଛି ନା ଯୋଉ ପୁରୁଷ ମାନେ ପରସ୍ତ୍ରୀ ସମ୍ଭୋଗ କରନ୍ତି ଏଇ ଲୁହା ମୂର୍ତ୍ତିଟାକୁ ତତେଇ ଦିଆଯାଏ ତାକୁ କୁହାଯାଏ ତୁ ଆକୁ କୁଣ୍ଡା ଭଗବାନ
ଆବେ ଧନୁଆ ହଁ ଭଲ ଭଲ ଜିନିଷ ଜମ ଉପରେ ଅଛି ଖାଲି ସେତିକି ନୁହେଁ ଏଗୁଡା ସବୁ ଦେଖିଲ ଟି ଆସ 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 ମୋ ସାଙ୍ଗରେ ଆସ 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 ମୋ ସାଙ୍ଗରେ ଆସ ଏମିତି ହେଇ ହେଇକା ଗଲା ବେଳକୁ ଆରେ ଅବଲୋକରା କହିଲା ତମେ ଧାର କରଜ ସବୁ ସୁଝି ଦେଇଛ କହିଲା ମୁଁ ସବୁ ସୁଝି ଦେଇଛି ଆଉ କାହାରି ନାହିଁ ଏତିକି କହିକି ଗଲା ବେଳକୁ ସିଆଡ଼ୁ ଗୋଟେ ସ୍ତ୍ରୀ ଲୋକଟେ ପାଟି କରିକି ଜମପୁରରୁ ସିଆଡ଼ୁ ଆଇଲେ କହିଲା ଆରେ ହେ ବ୍ରାହ୍ମଣ ହେ ବ୍ରାହ୍ମଣ ତତେ ଜିଅନ୍ତା କିଏ ଆଣିଲା କିରେ ଏଠିକି ହଁ ତୁ କାହିଁ ଏଠିକି ଆଇଲୁ ତୁ କେମିତି ଆଇଲୁ ଆଉ ଯଦି ଆଇଲୁ ମତେ ଚିହ୍ନି ପାରୁଛୁ ନା କିଏ ସେ ସ୍ତ୍ରୀ ଲୋକଟି କହୁଛି ଏ ଭଦ୍ରସ୍ୱର ବ୍ରାହ୍ମଣ କହିଲେ ନାହିଁ କହିଲା ଭଲକି ଦେଖେ ଭଲକି ଦେଖେ ଏ ହଁ ତୁ ଆମ ଗାଁ ସେଇ ଡମଣି ପାଣି କହିଲା ତୁ ଏଠି କହିଲା ମୁଁ ବି ଯମରାଜାଙ୍କ ଦରବାରରେ ଚାକିରି କରିଛି ଆଚ୍ଛା ତୁ ସେଇ ଡମଣି ନା ଏଇ ଯୋଉ କ'ଣ କୁଲା ପଛିଆ ନାଳିଆ ସବୁ ବିକ୍ରି କରୁ ହାଟରେ କହିଲା ଏ ଏ ଭଦ୍ରଶୀଳ କୁଲା ପାଛିଆ ନାଳିଆ କଥା କହୁଛୁ ଦିଟା କୁଲା ଆଣିଛୁ ପଇସା ଦେଇନୁ ହଁ ମୁଁ ମରିଗଲି ମୋ ପଇସା ଦେଇନୁ ଦେ ମୋ ପଇସା ବ୍ରାହ୍ମଣ କହିଲେ ମୁଁ କ'ଣ ପଇସା ଧରିକି ଆସିଛି ଦେବି କହିଲା ଯଦି ପଇସା ନ ଦେଇପାରିବୁ ତତେ ଏଇକ୍ଷିଣା ଗୋଟେ କାମ କର ନା କ'ଣ କହିଲା ଯଦି ପଇସା ନ ଦେଇପାରିବୁ ଜମପୁରରେ କାହାକୁ ମାନି କରିଦେ ମୋ ପଇସା ସିଏ ମଧ୍ୟ କହିଲା ଏଠି ମୁଁ କାହାକୁ ଚିହ୍ନିଛି କାହାକୁ ମାନି କରିବୁ କହିଲା ଯଦି ସେ କଥା ବି କରିନପାରୁ ଗୋଟେ କାମ କ'ଣ ନା କ'ଣ ନା ତୋ ଜଙ୍ଘରୁ ଖଣ୍ଡେ ଚମଡ଼ା କାଟିକି ମୋତେ ଦେ କହିଲା ଇସ୍କି ସାଙ୍ଘାତିକ ସର୍ତ୍ତ କିରେ ମୋ ଜଙ୍ଘଠାରୁ ମୁଁ ଚମଡ଼ାଟା କେମିତି କାଟିବି କହିଲା କାଟିବୁ ନା ଦେଖିବୁ କହିକି ଯେତେବେଳେ ମାଡ଼ି ଆଇଲା ଏଇଠି ହାତ ଯୋଡ଼ିକି ବ୍ରାହ୍ମଣ ଡାକିଲା କହିଲା ହେ ନାରାୟଣ ହେ ନାରାୟଣ ହେ ଦୀନ ବାନ୍ଧବ ମୋତେ ଆପଣାର କରିନି ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ ଧନ ଜନ ପଦ କାମନା ଗୌରବ ଧନ ଜନ ପଦ କାମନା ଗୌରବ ଧନ ଜନ ଆଇ ନିନ ବାନ୍ଧବ।
ଏତିକି ବେଳେ ଯେତେବେଳେ ଡାକିଲା ଇଏ ଛୁରୀଟା ଧରିକି ଆସୁଛି, ଇଏ ଡମଣି କାଟିବ ତା ଜଙ୍ଘ ଚମଡାକୁ, ହେ ନାରାୟଣ ଡାକିଲା, ଭଗବାନ ନିଜେ ପହଞ୍ଚି ଗଲେ, କହିଲେ ର ର ଡମଣି ଡମଣି କଣ କହୁଛୁ? କହିଲେ ନାଇଁ ମତେ ସିଏ ପଇସା ଦଉନି, ନହେଲେ ତା ଜଙ୍ଘରୁ ଖଣ୍ଡେ ଚମଡା କାଟିକି ଦଉ। ନାରାୟଣ କହିଲେ ସିଏ କାହିଁ ଦବ, ସିଏ ମୋ ଭକ୍ତ, ମୁଁ ଦଉଛି। ନାରାୟଣ ନିଜେ ନିଜ ଜଙ୍ଘରୁ ଚମଡା ଖଣ୍ଡେ କାଟିକି ଦେଲେ। ଯେତେବେଳେ ଧନୁ ଆଣିକି ପୁଣି ବ୍ରାହ୍ମଣକୁ ତାଙ୍କ ଘରେ ପହଞ୍ଚେଇ ଦେଲା, ତା ପରଦିନ ସକାଳୁ ଯେତେବେଳେ ବ୍ରାହ୍ମଣ ଉଠିକି କବାଟ ଖୋଲନ୍ତି, ପରିବାର ଲୋକ ଠିଆ ହେଇଛନ୍ତି, ଜମପୁର ବୁଲିକି ବ୍ରାହ୍ମଣ ଆସିଛନ୍ତି, ଅନେଇ ଦେଲେ ଦୁଆର ମୁହଁରେ ଗୋଟେ ଅସ୍ୱସ୍ଥ ଗଛ, ଏ ଅସ୍ୱସ୍ଥ ଗଛରୁ ଫାଳେ ଛେଲି କଟା ହେଇଛି। କାନ୍ଦି ପକେଇଲେ ବ୍ରାହ୍ମଣ ଏବଂ ଶିକ୍ଷା ପାଇଲେ, ବଞ୍ଚିଥିବା ଭିତରେ କୌଣସି ଲୋକର ଧାରୁଆ ହେଇକି କେବେ ମରନ୍ତୁନି, କରଜ କରିକି କେବେ ମରନ୍ତୁନି। ସମୟ ହେଇଗଲା, ଭୀଷ୍ମ କହୁଛନ୍ତି ଉପଦେଶ, ପର ଅଧ୍ୟାୟରେ ଆଉ ଗୋଟେ ଉପଦେଶ, ସମୟ ହେଲା। ଭଜ ଗୋବିନ୍ଦ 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 ବାସୁଦେବାୟ।